ଦେଖନ୍ତୁ, ଆଜିର ତ ମେନ୍ ଆକର୍ଷଣ ହେଲେ ଆମର କିଏ? ବିଶେଷ ତରଫରୁ ଯେଉଁ ଆଜି ଆମର ଟ୍ରେନିଂ କ୍ୟାମ୍ପ ହେଇଛି, କାଲି ସେଠି ବାବୁ ଆମର ଆପଏଣ୍ଟମେଣ୍ଟ ହେଇଛି। ସେ ଆପଣମାନଙ୍କୁ କିଛି ହ୍ୟାଲୋ। ମନ୍ତ୍ର ଦେବେ, ବିଏଲ୍ ଟୁଟା କିଏ? କ'ଣ, କେମିତି ବୁଥ୍। ହ୍ୟାଲୋ। ମୁଁ ଫାଷ୍ଟରେ ସମସ୍ତଙ୍କୁ ସମର୍ଥନ ଦେଉଛି। ଆମର ଡେସ୍କରେ ଯେଉଁ ବସିଛନ୍ତି, ଟିକେ ମୁଁ ମିଟିଂ ଅଛି, ପରେ ଅଛି। ପ୍ଲସ୍ ରାଘବ ପରିଡ଼ା ଅଛନ୍ତି, ଆମର ଯିଏ ଭୂତପୂର୍ବ ମନ୍ତ୍ରୀ ଡକ୍ଟର ତ୍ରିନାଥ ବେହେରା, ତାପରେ ଆମର ଅଶୋକ ପଟ୍ଟନାୟକ ଭାଇସ୍ ପ୍ରେସିଡେଣ୍ଟ, ଆମର ବ୍ଲକ ପ୍ରେସିଡେଣ୍ଟ ଅଛନ୍ତି ପଣ୍ଡା ବାବୁ, ଆଉ ସମସ୍ତ ଯେତେ ଜଣ ଅଛନ୍ତି ସବୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ବହୁତ ସମୟ ହେଲା ଜଗିଲେ, ଭୋକ ଲାଗୁଛି ମୁଁ ଜାଣିପାରୁଛି, କିନ୍ତୁ ବାଧ୍ୟ ହେବାକୁ ଯିବାକୁ ପଡ଼ୁଛି ଗୋଟେ ଗୋଟେ ଦିନରେ ଦୁଇଟା ପ୍ରୋଗ୍ରାମରେ। ଦେଖନ୍ତୁ, ଆଜି ଆମର ଯେଉଁ ବିଏଲ୍ ଟୁର ସବୁ କଥା ତ ଭୋକାଲି ବାବୁ କହିଲେ। ଆମ କନଷ୍ଟିଟ୍ୟୁନ୍ସିଟା ହେଲା 129, 35 ନମ୍ବର। ସେଇଟାରେ ଆମର 200 ଟୋଟାଲ 42 ବୁଥ୍ ଅଛି, ବୁଝିଲେ? ସେ 295. ହଁ? 295. 42 ଥିଲା, ବଢ଼ିଛି, ବଢ଼ିଛି, ବଢ଼ିଛି। ଆଉ ଯେଉଁ ଚିକିଟିରୁ ଯେଉଁ ଲୋକ ଆମର ଡେଥ୍ ହେଇଛି, ସେଇଟା ହେଲେ 9761, 9761। ଆଉ ଲୋକ ଯେଉଁ ସିଫ୍ଟିଂ ହେଇଛନ୍ତି, ଜଣେ କିଏ ସୁରତ ପଳେଇଛି, କିଏ ବମ୍ବେ ପଳେଇଛି, ଯେଉଁଟା ସେଇଟା ହେଲା ଆମର ଟୋଟାଲ 6229। ବେସିକ୍ କଥା ହେଲା କି ଯେଉଁମାନେ ମରିଛନ୍ତି, ସେଇଟାକୁ ଆମକୁ ଖାଲି ଭେରିଫାଇ କରିବାର ଅଛି, ଆଉ ଯେଉଁ ଲୋକମାନେ ସିଫ୍ଟିଂ ହେଇଛନ୍ତି, ସେଇଟା ଟିକେ ଭେରିଫାଇ କରିବାର ଅଛି, ଦୁଇଟା ଜିନିଷ। ଆଉ କିଛି ଲୋକ ବିଜେପି ବାଲା ଆମର କଂଗ୍ରେସ ଭୋଟ ମାରିବା ପାଇଁ, ସେଇଟା ଆପଣମାନଙ୍କୁ ଜଗିବାକୁ ପଡ଼ିବ। ମଲା ଜିନ୍ଦା ଲୋକକୁ ମରିବା ପାଇଁ ସେମାନେ ଡିକ୍ଲେୟାର କରିଦେବେ। ତେଣୁ ସେଇ ଜିନିଷଟା ରବି ଭାଇଙ୍କର ନେତୃତ୍ୱରେ, ବାବୁଜୀ ଧୋନି, ଆମର ଧ୍ୟାନ ସାମନ୍ତରାୟ ସାରଙ୍କର ନେତୃତ୍ୱରେ ଆପଣମାନେ ଅଛନ୍ତି, ସେଇଟା ବୋଧେ କିଛି ଅସୁବିଧା ହେବନି ମୁଁ ଭାବୁଛି। କିନ୍ତୁ ଅସୁବିଧା ହେବ ବୋଲି ବି କନଫିଡେନ୍ସ, ଓଭର କନଫିଡେନ୍ସରେ ଶୋଇଲେ ହେବନି, କାରଣ ଏଇଟା ହିଁ ଆମର ଇଲେକ୍ସନ, ଏଇଟା ହିଁ ଆମର ବିଏଲ୍ ବୋଲି ବୁଝିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଏଥିରେ ହେଲେ ଅସୁବିଧା କ'ଣ, ଖାଲି ସେ ଦୁଇ ତିନିଟା କହିଦେଉଛି। ଇଲେକ୍ସନ ପାଇଁ ଯଦି ଏଇଟା ଆମର କଟିଲା ଜଣଙ୍କର, ଫର ଏକ୍ଜାମ୍ପଲ୍ ଆମର ବ୍ଲକ ପ୍ରେସିଡେଣ୍ଟ ଶ୍ୟାମା ବାବୁ ଥିଲେ, ଏଇ ଫ୍ୟାମିଲି ମେମ୍ବର୍ସ ମାନେ ଯେଉଁମାନେ ଥିଲେ କଂଗ୍ରେସ, ସେଇଟା କାଟ ବୋଲି କାଟିଲେ ଅସୁବିଧା କ'ଣ ହେବ? ଆଉ ଥରେ ଯୋଡ଼ିବାକୁ ଆପଣ ତ 20, 25, 30 ବର୍ଷ ଭୋଟ ଦେଉଛନ୍ତି, କିନ୍ତୁ ଯେତେବେଳେ ଏଇଟା କଟିଯିବ, ଆପଣଙ୍କୁ ନାକି ଦମ କରିଦେବ। ଏବେ ମୁଁ ମନେ ଯାଇଥିଲି, ଆମର ସବୁ ଲିଷ୍ଟ ବାହାରି ପଡ଼ୁଛି ଗଜପତିରେ। ଏବେ ପର୍ଯ୍ୟନ୍ତ ଲିଷ୍ଟ ବି ବାହାରିନି, କେତେ ଲୋକ ମରିଛନ୍ତି, କେତେ ଲୋକ ଯାଇଛନ୍ତି, ଏସବୁ କିଛି ନାହିଁ। ମୁଁ ଗୁଗୁଲରେ ମାରିଲା ମୋତେ ବାହାରୁଛି। ତେଣୁ ଆମକୁ ଏଇଟା ଯେଉଁ ବାହାରି ପଡ଼ୁଛି, ଆମେ ସବୁ ଭାଗ୍ୟବାନ, ଆମ ପାଖରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲିଷ୍ଟ ପଳେଇ ଆସିକି ସତ କଥା ଭେରିଫାଇ କରିବା। ସେଥିରେ କ'ଣ, ଆମେ ଯଦି ବି ଠିଆ ନ ହେବା, ଷ୍ଟାଣ୍ଡ ନ ନେବା, କାଲିକି ଆମର ଯଦି କଟିଗଲା, ଆମର ଭାଇ ଭଉଣୀ କାହାର କଟିଗଲା, ସେ ଲୋକ ଫାଷ୍ଟ କଥା ତ ରାସନ କାର୍ଡ଼ କଟିବ, ସେକେଣ୍ଡ କଥା ତାର ଯେଉଁ ହସ୍ପିଟାଲ କାର୍ଡ଼ ଅଛି ସେଟା କଟିବ, ଥାର୍ଡ କଥା ହେଲା ତାର ଯେଉଁ ଯିବା ପାଇଁ ଆମର ପାସପୋର୍ଟ ଅଛି ସେଇ ଗୁଡ଼ା କଟିବ, ସ୍କୁଲକୁ ପିଲାକୁ ଜଏନ୍ କରିପାରିବେନି, କଲେଜକୁ ଯାଇପାରିବେନି। ଆପଣମାନେ ମାନେ ଯେମିତି ଯେଉଁ କହୁନାହାନ୍ତି ଗାଁ ଗଣ୍ଡାରେ ଯେଉଁ ବାସନ୍ଦ କରୁଛନ୍ତି, ଆପଣ ବାସନ୍ଦ କରିବେ, ମାନେ ଦେଶରେ ରହିକି, ଓଡ଼ିଶାରେ ରହିକି, ଚିକିଟି ରହିକି ଆପଣ ବାସନ୍ଦ କରିବେ, ମାନେ ଲୋକ ଚିନ୍ତାରେ ଏକା ମରିଯିବେ। ତେଣୁ ମୋର ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ବ୍ଲକ ପ୍ରେସିଡେଣ୍ଟ ଆଉ ରବି ଭାଇଙ୍କ ନେତୃତ୍ୱରେ ସମସ୍ତେ ସହଯୋଗ କରି ବୁଥକୁ ଜଗନ୍ତୁ। ବୁଥ୍ ଯଦି ନ ଜଗି, ଆମେ ଥିଲେ, କଂଗ୍ରେସ ହାୱା ଥିଲା, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ କହିକି ଆମେ ଜିତୁଥିଲେ। ସେ ଜିନିଷ ଆଉ ହବନି। କାରଣ ଆମେ ଯଦି ଏଜୁକେଟ୍ ନ ହେବା, ଆମେ ଯଦି ଲଢ଼ିବାନି, ତାହେଲେ ବିଜେପି ବାଲା ଟୋପି ମେସିନ୍ ତ ଉଲ୍ଟା ଦେଉଛନ୍ତି, କ୍ୟାମେରା ବି ବନ୍ଦ କରିଦେଉଛନ୍ତି, ଏଇଟା ବି ଚାଲିବ। ତେଣୁ ମୋର ବିନୀତ ଅନୁରୋଧ, ବେଶୀ ସମୟ ନେଉନି। ଅଶେଷ ଧନ୍ୟବାଦ ଆପଣମାନେ ବହୁତ ସମୟ ଜଗିଥିବାରୁ ଆଉ ଲେଟ୍ ଆସିଥିବାରୁ ମୁଁ କ୍ଷମା ଚାହୁଁଛି ଆପଣମାନଙ୍କ ପାଖରୁ, ସମସ୍ତଙ୍କ ତରଫରୁ କ୍ଷମା ଚାହୁଁଛି। ମୁଁ ବାକି କହୁଛି ରବି ଭାଇ।